ପାହାଡ଼ ଡାକୁଛି ଆ ନାଇଁ ବା ମୋତେ ଏଥରକ ଜଙ୍ଗଲ ଡାକିବାର ପାହାଡ଼ ବି ସେଇଠି ଅଛି ବାକି ବେଶୀ ଟିକେ ମୋତେ କରି ଜଙ୍ଗଲ ଡାକୁଛି ମୁଁ ବି ପ୍ରିୟ ଆପଣମାନେ ବି ପ୍ରିୟ ନା ଗିରିନ୍ ଗିରିନ୍ ଏରିଆ ଚାଲୁନାହାନ୍ତି ଗୋଡ଼େଇଲେ କେତେବେଳେ ତାଙ୍କେ ଚାଲି ଚାଲି ଯାଉଛନ୍ତି ମୁଁ ମନକୁ ମନ ଗୋଟେ ସବୁବେଳେ ଗୋଟେ ଓଲଟା ପଲଟା ଭାବୁଛି ମାନେ କିଏ କିଏ ମାଇଗିଣା ପିଲା ଠେଙ୍ଗା ଧରି ଯାଉଛନ୍ତି ଏଠି ଗୋଟେ କ'ଣ ନିଖା ହେଇଛି ନା କ'ଣ ଏ ପ୍ରଭୁ ବଢ଼ିଆ କରିଛନ୍ତି ୱେଲ୍ ଡନ୍ କିଏ ନିଖିଛନ୍ତି ଏଇଟା ଜଙ୍ଗଲ ଭିତରେ କିଏ ନିଖିଛନ୍ତି ଓହୋ ନିହା ଗ୍ରାମବାସୀ ମାନେ ଲେଖିଛନ୍ତି ତାମାନେ ଏମାନେ କିଏ ଆରେ ବୁଦ୍ଧୁ ଏମାନେ ହେଉଛନ୍ତି ସେଇ ଗ୍ରାମବାସୀର ମାଇଗିଣା ପିଲାମାନେ ତାଙ୍କେ ପଚାରିବା ସେମାନେ ଠେଙ୍ଗା କାତି ଧରି କୁଆଡ଼େ ବୁଲିଛନ୍ତି ଆଉ ଏ ପୋଷ୍ଟର କିଅଣ ପାଇଁ ମାରିଛନ୍ତି ହଉ ମା କିଅଣ ହେଲା କି ତମେ କିଣ ଏମିତି ଠେଙ୍ଗା କାତି ଧରି ବୁଲିଛ ଜଙ୍ଗଲ ଭିତରେ ପିଲାମାନେ ବହୁତ ମଦ ଆଉ ସିଗାରେଟ୍ ଖାଇବା ଖାଇ ଏମାନେ ଜଙ୍ଗଲକୁ ଯୋଡ଼େଇ ଦେବା ପାଇଁ ଇଏ କରୁଛନ୍ତି ତାଙ୍କୁ କେମିତି ଆମେ ରୋକିବୁ ସେତିକି ପାଇଁ ସ୍ୱୟଂ ସ୍ୱୟଂ ଗୋଷ୍ଠୀମାନେ ନିଷ୍ପତ୍ତି ନେଲୁ ତାପରେ ମାନେ ପୋଷ୍ଟର ଲଗା ହେଲା ପୋଷ୍ଟର ଲଗାଇକି ମାନେ 2000 ଟଙ୍କା ଫାଇନ୍ କରି କଲୁ ଏହା କଲାପରେ ଟିକେ ସଚେତନ ହେଲେନି ଆମର ଜଙ୍ଗଲ ଯେମିତି ଆମର ଗାଁର ଗୋଟେ ବଡ଼ ସମ୍ପତ୍ତି ସେତିକି ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ କେମିତି ଆମର ଜଙ୍ଗଲ ରହିବ ସେତିକି ପାଇଁ ଆମେ ସଚେତନ ହେଲୁ ଆଉ ଆପଣଙ୍କୁ ପୁରା ବିଶ୍ୱାସ କରନ୍ତୁ ପୁରା ନମସ୍କାର କେତେ ବଡ଼ କଥା ଆପଣ କରିଛନ୍ତି ବୋଲି ଆପଣ ନିଜେ ବି ଏକା ଜାଣିନାହାନ୍ତି ଆପଣଙ୍କର ଏଇ ନିରୀହପଣରେ ଆପଣ ବଡ଼ କାମଟେ କରିଛନ୍ତି ବିଶ୍ୱାସ କରିବେ ମୋ ପାଖରେ ଆଜିକୁ ଦେଖିଛି ଆୱାର୍ଡ଼ ଫାୱାର୍ଡ଼ ଥାଆନ୍ତା ନା ମୁଁ ଆପଣଙ୍କୁ ଦେଇଥାନ୍ତି ଯେତେବେଳେ ଏଠି ନିଜ ଘର ଚାରିପାଖର କେୟାର ଅଧାନକ ନେଉନାହାନ୍ତି ସେତେବେଳେ ଆପଣ ଜଙ୍ଗଲକୁ ନିଜର ଫ୍ୟାମିଲିର ଆଖିଆ ଦେଇକି ତାକୁ ଜାଗ୍ରତ କରି ରଖି ତା ପାଇଁ ଏତେ ସୁରକ୍ଷିତ ବ୍ୟବସ୍ଥା କରୁଛନ୍ତି ଆଜ୍ଞା ଇଏ ହେଉଛି କେନ୍ଦୁଝର ଜିଲ୍ଲା ପାଟନା ବନାଞ୍ଚଳର ଘଟଣା ଆଜ୍ଞା ଜାଣିଛନ୍ତି ମାତ୍ର ଏଇ ଯୋଉ ଜଙ୍ଗଲଟା ଦେଖୁଛନ୍ତି ତାର 240 ଏକର ଉପରେ ସେଇଠି ଆକା ନିଆଁ ଲାଗିଯାଇଥିଲା ମାନେ ଜଙ୍ଗଲରେ ଆଉ ଭାବନ୍ତୁ ଯେତେବେଳେ ଜଙ୍ଗଲରେ ନିଆଁ ଲାଗିଯାଏ ଗଛ ବୃଛ ତ ପୋଡ଼ିଯାଏ ତା ସହିତ ବହୁତ ବନ୍ୟପ୍ରାଣୀମାନେ ବି ମରିଯାଆନ୍ତି ଆଉ ଏମିତି ବି ବହୁତ ବନ୍ୟପ୍ରାଣୀ ଅଛନ୍ତି ଯେଉଁମାନେ ଲୋପ ହେବାକୁ ବସିଲେଣି ଆଉ ଯେଉଁମାନେ ଜଙ୍ଗଲରେ ହିଁ ରୁହନ୍ତି ଭାବନ୍ତୁ ସେଇଠିକାର ଅବସ୍ଥା କିଅଣ ହୋଇଥିବ ଆଉ ସେଇମାନଙ୍କୁ ଜାଗ୍ରତରେ ଭଲରେ ସୁସ୍ଥରେ ରଖିବା ପାଇଁ ସେ ଗଛ ହୁଅନ୍ତୁ କି ଜୀବଜନ୍ତୁ ହୁଅନ୍ତୁ ଏମାନଙ୍କୁ ସୁସ୍ଥରେ ରଖିବା ପାଇଁ ଏଇ ମାଆମାନଙ୍କର ଗୋଟେ ଅଭିନବ ପ୍ରୟାସ ଦେଖିଲେ ନା ସତରେ ଏମାନଙ୍କ ମନ କେତେ ବଡ଼ ନିରୀହ ପଶୁପକ୍ଷୀ ପାଇଁ ମାତ୍ର ଆଙ୍କେ କେତେ ଚିନ୍ତା କରୁଛନ୍ତି ଏଇପରା ଆଉ ଗୋଟେ ଭାଉଜ କିଅଣ କହିଲେଣି ରୋଷେଇବା ସାରିକି ପିଲା ଛୁଆମାନଙ୍କୁ ସ୍କୁଲ ପଠାଇ ଦେଇକି ଜଙ୍ଗଲକୁ ଆସିକି ମାନେ ବୁଲିବା ପାଇଁ ବି ପଡ଼ୁଛି ଏମିତିରେ ତ ପୋଷ୍ଟର ମରା ହେଇଛି ଲୋକମାନେ ଜାଣିଛନ୍ତି ଅଧିକାଂଶ ଲୋକ ତ ମାନେ କ'ଣ ସଚେତ ହେଇସାରିଲେନି ଏମିତିରେ ବି 2000 ଟଙ୍କା ଫାଇନ୍ ଦିଆହେଇଛି ଏମିତି ଜଙ୍ଗଲରେ କହିଲେ ମଦ୍ୟପାନ କରୁଛନ୍ତି ମଦୁଆ କଲେ ତ ଏହା ଜିରୋ ଆମେ ତ ସିଗରେଟ୍ ଫିଗରେଟ୍ ଟାଣୁଛନ୍ତି ଜଙ୍ଗଲରେ ପକାଉଛନ୍ତି ଜଙ୍ଗଲ ନିଆଁ ଯାଉଛି ତ ଗ୍ରୀଷ୍ମ ଋତୁ ଆସିଲାନି ଆଉ ହେଉଛି ପଶୁପକ୍ଷୀମାନେ କେମିତି ସୁରକ୍ଷିତ ରହିବେ ଏମିତି ପିଲାଛୁଆ ବି ପଡ଼ୁଛନ୍ତି ଆଜ୍ଞା ବୋତଲ ଭାଙ୍ଗିକି ପଡ଼ୁଛି ଜଙ୍ଗଲରେ କାହାର କ'ଣ ହେଇଯିବ ସେଥିପାଇଁ ଆମେ ମହିଳାମାନେ ଏଥିପାଇଁ ଅଣ୍ଟା ଭିଡ଼ିଛୁ ଯେ କାହିଁକିନା ସୁରକ୍ଷିତ ପାଇଁ ବଢ଼ିଆ କରିଛନ୍ତି ଆଜ୍ଞା ସତରେ ଜଙ୍ଗଲ ଆମ ମାଆ ଆଉ ଜଙ୍ଗଲ ପାଖରେ ରହୁଥିବା ଲୋକମାନେ ଜଙ୍ଗଲ ଉପରେ ଭରସା କରିକି ଚଳନ୍ତି ଆଉ ଯେତେବେଳେ ତାଙ୍କ ଘରେ ମାନେ ତାଙ୍କ ଜଙ୍ଗଲରେ ନିଆଁ ଲାଗିଯାଏ ସେମାନେ ଜାଣିଛନ୍ତି ଯେ ତାଙ୍କୁ କିଅଣ କଷ୍ଟ ହୁଏ ଆଉ ଆଜି ଏ ମାଆମାନେ ସତରେ ଠେଙ୍ଗା ବାଡ଼ି ଧରିକି ତାଙ୍କ ଘରକୁ ଜଗିଲା ଭଳିଆ ଯେଉଁ ଜଙ୍ଗଲକୁ ଜଗିଛନ୍ତି ଗୋଟେ ବହୁତ ମାତ୍ର ବଡ଼ କଥାଟେ ଠିକ୍ କରିଛନ୍ତି
ଆଜ୍ଞା ମୁଁ ଗୋଟେ କଥା ବୁଝିପାରୁନି, ଆପଣମାନେ ଯେତେବେଳେ କେଉଁ ଗୋଟେ ସୁନ୍ଦର ଜାଗାକୁ ଯାଉଛନ୍ତି ପିକନିକ୍ ବନେଇବା ପାଇଁ, ତା ମାନେ କ'ଣ ଆପଣଙ୍କ ଘରେ, ଆପଣଙ୍କ ଘର ପାଖରେ, ଆପଣଙ୍କ ଅଫିସରେ ସେତିକି ଆପଣଙ୍କୁ ପିସ୍ ମିଳୁନାହିଁ ବୋଲି ଆପଣ ମାତ୍ର ଆପଣଙ୍କର ଘରରୁ ଦୂରକୁ ଯାଇକି ଟିକେ ଶାନ୍ତି ଖୋଜିକି ଖୁସି ମଜା କରି ଖାଇ ପିଇ ଆଉଛନ୍ତି, କିନ୍ତୁ ଭାବିଲେ ଆପଣ ଖାଇବା ପିଇବା ପର୍ଯ୍ୟନ୍ତ ଠିକ୍ ଅଛି, ହେଲେ ଉଷ ପିଇବା, ସିଗାରେଟ୍ ଟାଣିବା, ଡିଆସିଲି ପକାଇବା, ଏଇଟା ଯେଉଁ କାଣ୍ଡ କାରଖାନା କରିକି ପଳେଇ ଆଉଛନ୍ତି, ତାପରେ କେବେ ହେତୁ ପକାଇଛନ୍ତି ଯେ ଆମେ ଯେଉଁ ନିଆଁଟା ପକାଇ ଦେଇକି ଆଇଥିଲେ ସେଇଟା ଜଳି ଜଳି ସେଠି ପୁରା ଜଙ୍ଗଲ ଜାଳି ଦେଉଥିବ ବୋଲି କେବେ ଚିନ୍ତା କରିଛନ୍ତି? କରିନଥିବେ, କିନ୍ତୁ ସେଗୁଡ଼ାକ ହେଇଛି। ଆଜ୍ଞା ଏମାନେ ବି କ'ଣ କରିବେ, ମୁଁ ବି ତାଙ୍କ କଥା ବି କହୁଛି। ଆଜ୍ଞା ଯେଉଁଠି ପିକନିକ୍ ମାତ୍ର କରିବା କଥା, ଆମ ସରକାର ଯେଉଁଠି କରିଛନ୍ତି ଯେ ଲୋକମାନେ ମାତ୍ର ଆସିକି ଆଇବେ, ଏଇଠି ପିକନିକ୍ କାଢ଼ିବେ, ଖାଇବେ, ପିଇବେ, ଭୋଜିଭାତ କରିବେ, ଯାହା କାଦୁଅ ପାଦୁଅ କରିବା କଥା କରିକାରିକି ଘରକୁ ସୁଖ ଶାନ୍ତିରେ ଫେରିବେ, ସେଠିକାର ଅବସ୍ଥା ଦେଖନ୍ତୁ, ସେଇଠି କରିପାରୁନାହାନ୍ତି ବୋଲି ଏଠିକି ଆଇଛନ୍ତି, ଆଗ ଆସି ଦେଖନ୍ତୁ ସେଇଠିକାର ଅବସ୍ଥା କ'ଣ ହେଇଛି। ଆଜ୍ଞା ଇଏ ଜାଗାର ନାଁ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର ଘଟଣା। ଏଇଟା ସିମେଣ୍ଟ ବୋର୍ଡକୁ ଦେଖୁନାହାନ୍ତି। ଆଜ୍ଞା 1995 ଏଡ଼େ ସୁନ୍ଦର ଜଳ ପ୍ରକଳ୍ପ ପାଖରେ ପିକନିକ୍ ସ୍ପଟ୍ଟେ ହେଇଥିଲା, ତାର ଅବସ୍ଥା ଦେଖୁଛନ୍ତି? ମାତ୍ର ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ଆମ ଓଡ଼ିଶାରେ, ଦେଖିଲେ ମନ ଭରିଯିବ, ହେଲେ ମନ ଭରିବା ଆଗରୁ ନା ଏ ଦୃଶ୍ୟ ଦେଖିକି ମନ ପାମ୍ପଣ ନେଖେ ମାତ୍ର ସମାନେ ଗୁଣ୍ଡା ହେଇଯାଉଛି। କ'ଣ ପାଇଁ ନା ଏଠି ଆମ ଲୋକମାନେ ସଜାଗ, ନା ଏଠି ଆମ ସରକାର ଜାଗ୍ରତ। ଏମାନେ ଯିବେ ଭାଙ୍ଗି ରୁଜିକି ପଳେଇ ଆସିବେ, ଯେମିତି ନିଜ ଘରକୁ ଜାଗ୍ରତ କରି ରଖୁଥିବେ, ଆଉ କେଉଁଠି ଯାଇକି ଦେହରେ ଟିକେ ଗଛ ମା ବାଜିଗଲେ ବି ସେ ଗଛର ଅଗଟାକୁ ଭାଙ୍ଗିଦେବେ, ତାଙ୍କୁ କ'ଣ ମିଳେ ସେ ଜାଣିଥିବେ। ଆଉ ତାପରେ ଯେଉଁମାନେ ଜାଗ୍ରତରେ ସେଠି ରଖିବା କଥା, ସେ ଷ୍ଟାଫ୍ ମାନେ ସେଠି କ'ଣ କରନ୍ତି ସେ ଗଙ୍ଗା ଜାଣିଥିବେ। ତ କଥାଟି ହେଉଛି ସରକାର ଆକୁ ଟିକେ ଚାହୁଁନାହାନ୍ତି, ଆଉ ଲୋକମାନେ ଆକୁ ପୁରା ମାନେ ବେକାର କରିକି ରଖିଦେଉଛନ୍ତି, ମନ ଇଚ୍ଛା ଭଙ୍ଗା ତୁଟା ରୁଜା କରି ମଦ ବୋତଲ ପକାଇ ଗଛ ଭାଙ୍ଗି ଆର ଛାରଖାର କରିଦେଉଛନ୍ତି ଜାଗାକୁ। ଏଇଠି ବା ସ୍ଥାନୀୟ ଜଣେ ଭାଇନା କ'ଣ କହିଲେଣି, ପୁରା ଅସାଧୁ ଲୋକମାନଙ୍କର ଆଡ଼ାସ୍ଥଳୀ ପାଲଟିଗଲା ନା, ମଦ ଗଞ୍ଜେଇ ଖାଇକରି ଇନ ଲୋକମାନେ ଦିନ ବିତୁଛନ୍, ଘର କବାଟ ଝରକା ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛେ। ଭାଇ ତୁମକୁ ଏମିତି ନିଅଣ୍ଟ ପଡ଼ିଲା, ଦର୍ଶନୀୟ ସ୍ଥାନରୁ ବନ୍ଧ ଖୋଳିକି ନେଇ ଚାଲି ଯାଇଛ, କବାଟ ଝରକା କିଣିକି କିଛି ନାହିଁ। ବାହ ଏଇଠି ବା ଭାଇନା ଜଣେ କ'ଣ କହିଲେଣି, ଏଇଟା ହେଉଛି ଟୁରିଷ୍ଟ ହବ୍, ଥାମରାମପୁର ହେଉଛି ଓଡ଼ିଶାର କାଶ୍ମୀର ବୋଲସନ୍, ବୁଝିଲେ କି ନାହିଁ, କିନ୍ତୁ ଏଇସବୁ ଯଦି ଅବ୍ୟବସ୍ଥା ଯଦି ରହିବା ବେଲେ ତ ଆମେ ନିହାତି ଭାବେ ଆମେ ଦାବି କରୁ ଯେ ଏଇଟା ପୁନରୁଦ୍ଧାର ହଉ। ସତରେ ଆଜ୍ଞା କହିଲି ନା, ମାତ୍ର ଆମ ଓଡ଼ିଶାରେ ଏଡ଼େ ସୁନ୍ଦର ସୁନ୍ଦର ମାତ୍ର ଜାଗା ଅଛି ଯେଉଁଠିକି ଗଲେ ଆମକୁ ବାହାରକୁ ଆଉ ଯିବାକୁ ଇଚ୍ଛା ଲାଗିବନି, ବାହାର ଲୋକମାନେ ଏଇଠି ଆଇବେ ଦେଖିବା ପାଇଁ, ଓଡ଼ିଶାରେ ଏତେ ସୁନ୍ଦରିଆ ସୁନ୍ଦରିଆ ମାତ୍ର ଜାଗା ଅଛି, ହେଲେ କ'ଣ ହବ ଆମ ଲୋକମାନେ ତ, ତମେ ଯଦି ମରିକି ପଡ଼ିଥିବ ଭାବୁଥିବେ ଯଦି ତା ଘର ଲୋକ ନାହାନ୍ତି କିଡ଼ନୀ ଆଖି ନେଇକି ବନ୍ଧା ପକାଇ ବିକିଦେବେ, ଏଇ ଅବସ୍ଥା ଲୋକମାନଙ୍କର ମେଣ୍ଟାଲିଟି ହେଇଗଲାଣି, ଆଉ ଇଏ ତ କବାଟ ଝରକା। ତା ଦେହରେ ଆମ ସରକାରଙ୍କର ବି ଆଜ୍ଞା ଭୁଲ ଅଛି। ଆଜ୍ଞା ଗୋଟେ ଏଡ଼ ବଡ଼ ଜାଗାଟେ କରିଛନ୍ତି, କିଛି ଗୋଟେ ଜଗୁଆଳି ରଖିବେନି, ତାକୁ ଜାଗ୍ରତ କରିବା ପାଇଁ କିଛିଟା ମେମ୍ବର କରିବେନି, ତାକୁ ଠିକ୍ସେ ରହୁଛି କି ନାହିଁ, କ'ଣ ଭାଙ୍ଗିଲା ରୁଜିଲା ତାକୁ ମରାମତି କରିବେ ନାହିଁ, ପୁରା ମାଟିରେ ମିଶିଯିବ, ତାପରେ କହିବେ ଏଡ଼େ ସୁନ୍ଦରିଆ ଜାଗାଟା ଥିଲା ଆଉ ଥରେ ପୁନରୁଦ୍ଧାର ପାଇଁ ଦିଅ, 40 କୋଟି ଟଙ୍କା ଟୋଟାଲ ଉପରେ ଶେଷ କରିଦେ। ଆଜ୍ଞା ମୁଁ କହୁନି, ସାର୍ କହିଲେ ଆମେ ଆଶା କରୁଛୁ, ଇନ ଇନ ଦାବି କରୁଛୁ ଏଇଟା କେନ୍ତାକେ ପୁନରୁଦ୍ଧାର କରିକିନା ଇନ ଯଦି ସବୁ ରିପ୍ୟାରିଂ କରାଯିବା, ମରାମତି କରିକିନା ତାର ସରକାର ଯଦି ପଦକ୍ଷେପ ନେବା, ଇନ ଗୋଟେ ଜଗୁଆଲି ରଖ୍ବା ଆର୍ ତାର ଉପରେ ବ୍ୟବସ୍ଥା କର୍ବା ବୋଲେ ସୁବିଧା ହେଇପାର୍ବା। ଆଜ୍ଞା ମୁଁ ବି ଆଜ୍ଞା ସେଇ କଥା କହୁଛି, ଯେକୌଣସି ଜିନିଷ ଯଦି ଆପଣମାନେ ବି ନିଜର ଭାବିକି ଜାଗ୍ରତରେ ରଖିବେ ତାହେଲେ ସୁନ୍ଦର ରହିବ, ଆଉ ତାକୁ ଅରିଜିନାଲି ଜାଗ୍ରତରେ ରଖିବା ପାଇଁ ସରକାର ଯଦି କିଛି ପଦକ୍ଷେପ ନେବେ ତାହେଲେ ଟୁରିଷ୍ଟ ପ୍ଲେସ୍ ଭଳିଆ ଲାଗିବ, ନହେଲେ ଏମିତି ଭୂତ ଖଣ୍ଡାଲା ଭଳିଆ ଲାଗିବ। ତାହେଲେ ଗୋଟେ କାମ ଓରିଆ, ମାତ୍ର ସେମାନେ ପୁରା ଆଉ ଟାଇମ୍ ୱେଷ୍ଟ ନକରି ପୁରା ଧାଇଁକି ଯିବା ବିଭାଗୀୟ ସାର୍ଙ୍କୁ ପଚାରିବା ତାଙ୍କେ କିସ କହୁଛନ୍ତି। ଆପଣଙ୍କ ଯେଉଁ ଟୁରିଷ୍ଟ ବଙ୍ଗଳା କଥା କହିଲେ ସେଇଟା ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଆମେ DMFରୁ ତାକୁ 40 ଲକ୍ଷରେ ରିପେୟାର କରିବା ପାଇଁ ଆମେ ବ୍ୟବସ୍ଥା କରୁଥିଲୁ, ପ୍ରସ୍ତାବ ବି ଅଛି, କିନ୍ତୁ ଦେଖିଲୁ ସେଇ କଣ୍ଡିସନ୍, ତା'ର ଯେଉଁ ଛାତ ଆଉ ତା'ର ୱାଲ୍ ଗୁଡ଼ାକ ଠିକ୍ ନାହିଁ, ତେଣୁ ତାକୁ ଆମେ ରିପେୟାର ନ କରିକି
ଗୋଟେ ନ୍ୟୁ କନଷ୍ଟ୍ରକ୍ସନ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ। ହଁ ସାର୍, ଆଉ କ'ଣ ବିଲ୍ ଗୋଟେ ବଡ଼ ଲମ୍ବା ବିଲ୍ଟେ କାଢ଼ିଦେବେ। ଯା କରୁଛନ୍ତି କରନ୍ତୁ, ସବୁ ଆପଣଙ୍କ ହାତରେ, କିନ୍ତୁ ଏ ସୁନ୍ଦର ପ୍ଲେସ୍ଟିକୁ ନଷ୍ଟ କରନ୍ତୁନି, ପୁନରୁଦ୍ଧାର କରନ୍ତୁ, ଲମ୍ବା ବିଲ୍ କାଢ଼ନ୍ତୁ, ଯେତେ ଟଙ୍କା ଖର୍ଚ୍ଚ ହେବ ତାଠୁ ଅଧିକା ଖର୍ଚ୍ଚ କରନ୍ତୁ, କିନ୍ତୁ ପ୍ଲିଜ୍ କରିଦିଅନ୍ତୁ।